ଅଭିଯୋଗକାରୀଙ୍କର ଅଭିଯୋଗ ଅଛି, ତା ଉପରେ ଆମେ ତଦନ୍ତ କରୁଛୁ। ଆମର ଏସ୍ପି ଗଜପତି ଏବଂ ଆମର ଡିଆଇଜିପି ଏସ୍ଆର୍ ବରହମପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଛି। ଆମେ ସବୁ ଆଙ୍ଗେଲରୁ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ, ଯାହା ଯାହା ତାଙ୍କର ଆଲିଗେସନ୍ ଅଛି ସେ ଉପରେ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ। ସେଇଟା ଆମେ ଏବେ ଚାଲିଛି, ଇନ୍ଭେଷ୍ଟିଗେସନ୍ ଚାଲିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ବି ଆସିବ। ସବୁ ରିପୋର୍ଟ ଆସିଲା ପରେ ଆମେ କନ୍କ୍ଲୁଜନ୍ କଥା କହୁ। ସେଇଟା ଯେହେତୁ ଫୋରେନ୍ସିକ୍ ଟିମ୍ର ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନି, ଆମେ ଏବେ କନ୍କ୍ଲୁଜନ୍ କ'ଣ ହେବ ସେଇଟା କହିପାରିବୁନି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଆପଣ ଜାଣିବେ ଯେ ଏବେ ଯେଉଁ ହତ୍ୟାକାଣ୍ଡ ଘଟିଛି ତାକୁ ନେଇକି ଯେଉଁ ସସ୍ପେନ୍ସ ଆସୁଛି, କେଉଁ ଆଧାରରେ ଆପଣ ତାକୁ ତଦନ୍ତ କରୁଛନ୍ତି, ଆତ୍ମହତ୍ୟା ନା ହତ୍ୟା? ନାଇଁ, ସେଇଟା ଆମେ ବର୍ତ୍ତମାନ କହିପାରିବୁନି, ଇନ୍ଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇନ୍ଭେଷ୍ଟିଗେସନ୍ କରୁଛୁ। ପ୍ରଥମ ଆମେ କମ୍ପ୍ଲେନାଣ୍ଟକୁ ଏକ୍ଜାମିନେସନ୍ କରିଥିଲୁ, ଫୋରେନ୍ସିକ୍ ଟିମ୍ ଭିଜିଟ୍ କରିଛି, ତାପରେ ଆମେ ଆଜି ଆସିଛୁ। ଅଭିଯୋଗକାରୀଙ୍କ ଯେଉଁ ଡାଇରେକ୍ଟ ଯିଏ କଣ୍ଟାକ୍ଟେଡ଼୍ ଥିଲେ ସୌମ୍ୟବାବୁଙ୍କୁ, ତାଙ୍କୁ ଆମେ ମଧ୍ୟ, ତାଙ୍କର ମାଆ ଆଉ ଯେଉଁ ମାଇଁ ଅଛନ୍ତି ତାଙ୍କୁ ଆମେ ପଚରାପଚରି କରୁ। ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଯେତେବେଳେ ତଦନ୍ତ କରୁଛନ୍ତି, ଆମେ ଅଭିଯୋଗ କରୁଛନ୍ତି, ତାଙ୍କ ବାପା ରିଟର୍ନ ଅଭିଯୋଗ କରୁଛନ୍ତି ଯେ ତାଙ୍କ ବୋହୂଙ୍କ ସହିତ ଡିଏଫ୍ଓଙ୍କର ଗୋଟେ ଅନୈତିକ ସମ୍ପର୍କ ଥାଇପାରେ ବୋଲି। ତ ଏ କଥାକୁ ନେଇକି ଆପଣ ଡିଏଫ୍ଓଙ୍କ ମୋବାଇଲ ଏବଂ ତାଙ୍କ ସିଡିଆର ଯେଉଁ ବିଦେଶୀଙ୍କର ସିଡିଆରକୁ ଯାଞ୍ଚ କଲେଣି? ଆମେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି, ଏଇଟା ଗୋଟେ ଇନ୍ଭେଷ୍ଟିଗେସନ୍ ସବୁଦିନ ଆମର ଚାଲିଛି, ଫ୍ରମ୍ କେସ୍ ରେଜିଷ୍ଟ୍ରେସନ୍ ଦିନଠାରୁ ଫୋରେନ୍ସିକ୍ ଟିମ୍ ଆସିବା ଏବଂ କମ୍ପ୍ଲେନାଣ୍ଟକୁ ଏକ୍ଜାମିନେସନ୍ କରିବା, ତାପରେ ଯେହେତୁ ଭାଇଟାଲ୍ ୱିଟନେସ୍ ଆମର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିବୁ। ସିଡିଆର୍ ବିଷୟରେ ଆପଣଙ୍କର କ'ଣ? ଆମେ ସିଡିଆର୍ ବି ପ୍ରେ କରିଛୁ, ମାଗିଛୁ, ତାର ଆନାଲିସିସ୍ ବି ଚାଲିଛି, ସବୁ ଦିଗରୁ ଆମେ ଇନ୍ଭେଷ୍ଟିଗେସନ୍। ସେତେବେଳେ ଘଟଣା ଦିନ ଗୋଟେ ତାଙ୍କ ପାଖରୁ ମିଳିଛି ଯେ ଗୋଟେ ହାଫ୍ ଲିଟର କିରୋସିନ୍ ବୋତଲ ମିଳିଛି, ସେଥିରୁ ପ୍ରାୟ 400 ଗ୍ରାମ କିରୋସିନ୍ ଖର୍ଚ୍ଚ ହେଇଛି। ତେଣୁ କେମିତି ଜାଣିବେ ଯେ ଜଣେ ଏସ୍ଏଫ୍ଙ୍କ ଘରେ ଅଧ ଲିଟର କିରୋସିନ୍ କାହିଁକି ଆସିଲା? ପୋଲିସ ତାକୁ ଫୋକସ୍ କରୁଛି କି? ସେଇଟା ନିଶ୍ଚୟ ଆମେ ଇନ୍ଭେଷ୍ଟିଗେସନ୍ର ପାର୍ଟରେ ଅଛି, ଯେହେତୁ ତାଙ୍କ ଘରୁ କିରୋସିନ୍ ବୋତଲ ମ୍ୟାଚ୍ ବକ୍ସ ମିଳିଛି, ଆଉ ସେଇଟା ଆମର ଇନ୍ଭେଷ୍ଟିଗେସନ୍ ପାର୍ଟରେ ବି ଅଛି, ଆମେ ତାକୁ ସିଜର୍ କରିଛୁ, ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ଦେଖନ୍ତୁ ଆପଣ ଶୁଣୁଥିଲେ, ସେଇଟା ଫୋରେନ୍ସିକ୍ ଟିମ୍ର ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ଆମର ଇନ୍ଭେଷ୍ଟିଗେସନ୍କୁ 4 ଜଣିଆ ଟିମ୍ ଅଛି, କିନ୍ତୁ ଆମେ ଏଠିକି ଯେଉଁ ଆସିଛୁ 5 ଜଣିଆ ଟିମ୍ ଏଠିକି ଆସୁ, ଆଉ 3 ଗୋଟି ଟିମ୍ ସେପଟେ ଆମର ଇନ୍ଭେଷ୍ଟିଗେସନ୍ କରୁଛୁ। ଆମେ କପ୍ତିପଦା ଯିବୁ, ଆଗ ଏବେ ଯିବୁ ବେଗୁନିଆ ଯିବୁ, ଯେଉଁ କମ୍ପ୍ଲେନାଣ୍ଟଙ୍କ ଫ୍ୟାମିଲିଙ୍କୁ ଭେଟ ହେବୁ, ତାପରେ ଆମେ କପ୍ତିପଦା ଯିବୁ, ବିଦ୍ୟାଭାରତୀଙ୍କ ଘରକୁ ଯିବୁ।